দেখুন গলা কাল বিজেপি র বন্ধু মানে যেপর ভাবে স্বাগত পাইলে এবং বিজেডি ভৌণী মানে তা চিঠা তিলক লগাই হুড়ু হুড়ি শঙ্খ ফুকি কিংবা যে স্বাগত কে এবং নবীন বাবু যেপি ভাবে তাগত করি নিয়ে বসেলে বসেলে যে স্বয়ম্বর কলে ইয়ে হাই প্রোফাইল ড্রামা লে এবং বিজু জনতা দলর বিধায়ক মানে তাসট করি নে କଥା ହେଲା ଯେ ସେମାନେ ଚାରିଜଣ ଚାରୋଟି କଥା କହିଲେ ଯେ କହିଲେ ପ୍ରଥମେ ଯେ ପ୍ରଥମ କଥାଟି ହେଲା ମାନ୍ୟବର ବିରୋଧୀ ଦଳର ନେତା କହିଲେ ଯେ ମୁଖ୍ୟମନ୍ତ୍ରୀ କହିଲେ ସବୁ ଧାନ କିଣାଯିବ ଏବଂ ଆଉ ଜଣେ ବିଧାୟକ ବନ୍ଧୁ କହିଲେ ଯେ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ମିଟିଂ ଡାକିବେ ସ୍ପିକ ମିଟିଂ ଡାକିବେ ଏକଥା ନିଜେ ମୁଖ୍ୟମନ୍ତ୍ରୀ ପ୍ରେଜେଣ୍ଟ ରହିବେ ବୋଲି କହିଲେ ତୃତୀୟଟି ହେଲା ଯେ ଧାନ ସମ୍ପୂର୍ଣ୍ଣ ଧାନ মানব মন্ত্রী উত্তর দেবে বিভাগীয় মন্ত্রী উত্তর দেবে কে কলে কেমনি চারি প্রকার তাঁর ষেটমেন্ট কাল আপনার দেখলে দেলে। এবং তাস্ত কাল যেতে বেড়ে সর্বদলীয় মিটিং বসিলা যদি মুখ্যমন্ত্রী প্রত্যেক বিধানসভার আসবে সর্বদলীয়টিং তাঁর অলগা পক বলি আমি কহিল কংগ্রেস দল নরসিংহ মিশ্র একথা উল্লেখ করলি ସ୍ପିକର କହିଲେ ନାହିଁ ମୋତେ ଫୋନ୍ କରିଛନ୍ତି ତାଙ୍କୁ ସାଂସଦୀୟ ମନ୍ତ୍ରୀ କହିଲେ ନାହିଁ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଯାହାଦ୍ୱାରା କି ସେଇଠେ ମୁଖ୍ୟମନ୍ତ୍ରୀ ଆସିବେନି ନମ୍ବର ୱାନ୍ ନମ୍ବର ଟୁ ହେଲା ଯେ ଧାନ କିଣିବା କଥା ପଡ଼ିଲା ମୁଖ୍ୟମନ୍ତ୍ରୀ କହିଲେ ଧାନ କିଣାଯିବ ସମସ୍ତ ଯେତେ ରେଜିଷ୍ଟ୍ରେସନ୍ କରିଛନ୍ତି ସମସ୍ତଙ୍କ ଧାନ କିଣାଯିବ ଆମର ପ୍ରଶ୍ନ ହେଲା ଯେ ଯଦି ବିଧାନସଭା ଚାଲିଥିଲାବେଳେ ମୁଖ୍ୟମନ୍ତ୍ରୀ କେଉଁ ହିସାବରେ ତାଙ୍କ ଘରେ କହିଦେବେ ଯେ ଧାନ ସମସ୍ତଙ୍କର କିଣାଯିବ প্ৰতীশ দেহ মুখ্য মানৱৰ মুখ্যমন্ত্ৰী প্ৰিভিলাইজে পঢ়িব বিজু জন এজেপি দলৰ বন্ধু মানে কয় মুখ্যমন্ত্ৰী সেই প্ৰত্ৰুতি কিনা যিব আলোচনা কৰি আপোনাৰ মানে বিশ্বাস ৰখত বুলি কয় বিজেপি বন্ধু মানে সৰ্বদলীয় মিটিং আজি যন্ত্ৰী উত্তৰ ৰখিলে সেই য'ত আগুৰু কৈছিল মন্ত্ৰী ଯେତେବେଳେ ମୁଁ ବି ପ୍ରସ୍ତାବ ଆମେ ଆଣିଥିଲୁ ସେତେବେଳେ ମୁଁ ଆଣିଥିଲି ସେତେବେଳେ କହିଥିଲେ ତାକୁ ରିପିଟ୍ କଲେ ପରେ ଗୋଟେ ଲାଇନ୍ ଲେଖିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କିନ୍ତୁ ସମସ୍ତ ଧାନ କିଣା ହେବା ଯେଉଁ ରେଜିଷ୍ଟ୍ରେସନ ଧାନ କିଣା ହେବା କଥା ଏ କଥା ଉଲ୍ଲେଖ କରିନାହାନ୍ତି ଆଚ୍ଛା ତାରା ବାବୁ ଯାହା ଦ୍ୱାରା ଯଦି ମନ୍ତ୍ରୀଙ୍କ ଉତ୍ତରରେ ଆପଣ ଅସନ୍ତୋଷ ପ୍ରକାଶ କରୁଥିଲେ ଆପଣ ପ୍ରତିବାଦ କରୁଥିଲେ ଗୃହ ମଧ୍ୟମରେ ବସିଥିଲେ ପୁଣି ଅପରାହ୍ନ ଅଧିବେଶନରେ କଂଗ୍ରେସ ପୁଣି କାହିଁକି ସ୍ୱର ନରମିଗଲା ଏବଂ କ'ଣ ସର୍ବଦଳୀୟ ବୈଠକରେ କଣ କହିଲେ ସରକାର ଏଇଟା କୌଣସି ସ୍ପଷ୍ଟ ହେଇନି ଆଜି ବି ଯେତେବେଳେ ସର୍ବଦଳୀୟ ମିଟିଂ ହେଇଥିଲା ସେତେବେଳେ ବି ଏକଥା ଆମେ ଉପସ୍ଥାପିତ କରୁଛୁ କଂଗ୍ରେସ ଦଳ ଧାନ ତମେ କେମିତି କିଣିବ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ତାହେଲେ ସ୍ପଷ୍ଟ କରିନାହାନ୍ତି ଧାନ ତମେ କେମିତି କିଣିବ ବିଜେପି ବନ୍ଧୁମାନେ ହେଲେ ଧାନ କେମିତି କିଣିବ ଆମକୁ ବୁଝେଇ ଦିଅ ସେ ଯାହା ବୁଝେଇଲେ ଗୋଦଡ଼ିଲ ଗୋଡକୁ ହନା ସେ ହିସାବରେ ସମସ୍ତେ ଫେରିଲେ ବିଜେପି ବିଧାୟକ ମାନେ ବୁଝିଗଲେ ଆପଣ ବୁଝୁନାହାନ୍ତି ନା କଣିଲେ ଆମେ ବିଜେପି ବିଜେପି ବିଧାୟକ ମାନେ କହିଲେ ଯେ ଗୃହକୁ ସ୍ୱାଭାବିକ କରିବା ପାଇଁ ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ ଆମେ ସନ୍ତୁଷ୍ଟ ଥିଲୁ ମୁଖ୍ୟମନ୍ତ୍ରୀ ପରମୂର୍ତ୍ତ ଯେଉଁ ବଦଳିଲେ ଆମେ ଦୁଃଖିତ ଆମର ପ୍ରଶ୍ନ ଆମର କଥା ରହିଲାନି ମୁଖ୍ୟମନ୍ତ୍ରୀ ଆମକୁ ଠକିଦେଲେ